नमस्कार यूट्यूब रो मो दृष्टि दिगंध चैनल को आपन समस्त को स्वागत। गत काली हमें सरसों कदर रो प्रथमांश आलोचना करी थिले। शुक्रु जानी परजा साहिरे बास करी जी गोटे छोट परिवार को नहीं तार संसार टिक्की परिवार मांडिया जानी टिकरा जानी तार दुई पुओ एवं दुई झील जिली और बिली एम को नहीं तार खुशीवासीर परिवार आउ से परिवार को नहीं से गभीर आत्मतृप्ति लाभ करे। तार घर करणा मध्य लेखक वर्णना कर सारी जोठी घर भीतर अंधार बिली बिली गोटे बोली बखरा एठी सेठी पुलाए आंबटा कुआ तेल हेबापाई कौटी कणरे बारी बाइग बा मंजी गदा हेची पुणी पतर कुंपी रे पसिबा नईले तले अजाड़ी हेकिरी आठ दस माण मांडिया रही तीन चारोटी हांडी रही एठी सेठी बलरा अलरा बलरा होई चाळरु ओळीची कौपुनी पुणी तीन चारि पुंजा लाउतुंबा जहीरे मांडिया जाऊ पुराई बिल को बाट को निजाए तापर कांथरे बाड़े पतर सिंह तलरा एवं तलरी रही तलारी रही जहाँ हूँ मुंडर छता एति घेनी तार घर करणा सबु अलिया आम दृष्टि रे सबु अलिया आवर्जना सदृश मात्र ताहा अति अमूल्य रत्न सबु अलिया दलिया किंतु ये अलिया दलिया ताकु भारी भल लगे छात तले नाक कान रुंधा मठुआ मठुआ धूआं ताकु भल लगे सबु तार तेणु सबु तार एकांत निजर से ही हेतु ये सब जिनस भारी भल लगे संज बुड़े से सरी नेक्स्ट आरंभ करवा संज बुड़े ढेउ ढेउका पूर्व घाटर पहाड़ उपरे छिरिकी पड़े केते रंग मथारे अबीर पखारे हलदी गुंडा तलर गहीर जंगल रे समुद्रर नेली कला से पहाड़िया अंचलर प्राकृतिक परिवेशर वर्णना खूब सुंदर भावरे लेखक देइचंती। संज बुड़ी जाए ढेउ ढेउ ही माने पछ को पछ हो जो पहाड़ श्रेणी पर्वत श्रेणी जो रही था से संज बुड़ा समय सूर्यंर अस्तगामी सूर्यंर सुनेली किरण सते अबा छिरीकी पड़े छिरीकी मान छिरीकी पड़े मान छिटिकी पड़े केते रंग तार मथारे पर्वतर शिखर देशे थाए अबीर अबीर मान गाढ़ लाल रंग मथारे अबीर पखारे हलदी गुंडा एवं तार मध्य देशे हलदिया भाया दिशे तलर गहीर जंगल रे नेली कला गहीर जंगल रे समुद्रर नेली कला आ तल पाखरे जो अंशरे जल भरपूर ही रही से ही अंश गाढ़ नील देखा जाए अथवा कला देखा जाए सूर्यंकर अस्तगामी सूर्यंकर किरण पड़ी से अंशरे पहाड़ छाई पड़ी जाए जहाँफलर कि नेली आ कलावर्ण दिशे खूब सुंदर प्राकृतिक वर्णना। शुक्र जानी विश्वास करे ए जो सुंदर पृथ्वी ए जो सुंदर तार चारिपाखर परिवेश ए सबुर कर्ता गोटाए लेखाएं भूत बा डुमा डुमार अर्थ हूँ आदिवासी भाषा रे डुमा भूत जे से मैंने भूत कहले आम सेमती भावा नहीं भूत कहले से भगवान को भावे ईश्वर को भावे आउ से सब जिनसर कर्ता से सुंदर परिवेश सुंदर प्राकृतिक सौंदर्य जो रही तार सबुतर कर्ता हूँ से गोटाए लेखा भूत बा डोमा मनर तृप्ति रे विचार से क्यों जादूकर डोमा ये सब गढ़ी ये सब को देखे मन भरी उपभोग करे शुक्र जानी आ भावे कते बड़ जादूकर टे डोमा जे ये सब गढ़ी तार जादूकारी शक्ति बल एत अमाप सौंदर्य भरी पहाड़िया अंचल जी भरे तार दृष्टि पाए जिते परिसर भितरे तार दृष्टि व्यापक हुए से भरे ही से सौंदर्य को उपभोग करे आ भारी आश्चर्य लगे निश्चित भाव में किसी जादू जाणी जो डोमा ये सब गढ़ी आकाश आ जंगल संज आती भारी आश्चर्य लगे क्यों डोमा जी कि जादूकारी शक्ति जाणी आते सुंदर
ମାନେ ପ୍ରାକୃତିକ ପରିବେଶକୁ ଗଠନ କରିଛି, ଯାହା ହୃଦୟରେ ଭରିଦିଏ ଗଭୀର ଶାନ୍ତି। ଏଇ ଆକାଶ ଆଉ ଜଙ୍ଗଲ କିଏ ତିଆରି ଯିଏ ତିଆରି କରିଛି ସେଇ ଯାଦୁକରୀ ଡୁମା, ପୁଣି ସେ ତିଆରି କରିଛି ସଞ୍ଜ ଆଉ ରାତି। ସଞ୍ଜ ବି ତିଆରି କରିଛି, ରାତି ବି ତିଆରି କରିଛି, ଦିନ ବି ତିଆରି କରିଛି। ସତରେ ସେ ତା ପାଖରେ ନିଶ୍ଚିତ ଭାବରେ ବଡ଼ ଯାଦୁକରୀ ଶକ୍ତି ରହିଛି। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆନନ୍ଦ, ଆଦିବାସୀମାନେ ବିଶ୍ୱାସ କରନ୍ତି ଏଇଭଳି କେଉଁ ଡୁମା ଜୀବନରେ ଆଣିଦିଏ ସୌଭାଗ୍ୟ ଏବଂ ଆନନ୍ଦ। କିଏ ପୁଣି ଆଣିଦିଏ ଝଡ଼ ତୋଫାନ, କିଏ ଦୁଃଖ ଦୁର୍ଦ୍ଦଶା। ଏସବୁ ଅଲଗା ଅଲଗା ଡୁମାଙ୍କର କାର୍ଯ୍ୟ ତାଙ୍କ ହିସାବରେ ତାଙ୍କ ବିଶ୍ୱାସରେ। ତେଣୁ ଯିଏ ସୁଖ ସୌଭାଗ୍ୟ ଆଣିଦିଏ, ଆନନ୍ଦ ଆଣିଦିଏ, ସେ ପୁଣି ଆଣିଦିଏ ନାହିଁ ଦୁଃଖ ଦୁର୍ଦ୍ଦଶା, ସେ ପୁଣି ଅନ୍ୟ ଏକ ଡୁମା। ଏହା ହିଁ ବିଶ୍ୱାସ କରନ୍ତି ଜନଜାତି। ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ପାହାଡ଼ ଅଞ୍ଚଳରେ କିଭଳି ଭାବରେ ଚାଷ ହେବ? ଉପରୁ ତଳକୁ ଥାକ ଥାକ ହେଇ ପାହାଚ ପାହାଚ ହେଇ ଚାଷ ହେଇଥାଏ। ପାହାଡ଼ ଖୋଳି ତାକୁ ଚାଷ ଜମିରେ ପରିଣତ କରନ୍ତି ଏଇ ପାହାଡ଼ିଆ ଅଞ୍ଚଳର ଅଧିବାସୀ। ଆଉ ସେଠି ତାଙ୍କର ଚାଷ କାର୍ଯ୍ୟ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ଏଇସବୁ ଜଣା ଏଇସବୁ ଜିନିଷ ଚାଷ କରନ୍ତି। ଆଉ ତାହା ପାହାଚ ପାହାଚ ଭଳିଆ ଦେଖାଯାଏ, ଯେଉଁ ମଝିରେ ମଝିରେ ମାଟି ଖୋଳିକିରି ପାହାଡ଼ ଖୋଳିକିରି ଯେଉଁ ଚାଷ ଜମି ଛୋଟ ଛୋଟ ଲମ୍ବା ଲମ୍ବା ଚାଷ ଜମି କରିଥାନ୍ତି, ତା ତଳେ ପୁଣି ମାଟି ଖୋଳିକିରି ପାହାଡ଼ ଖୋଳିକିରି ଚାଷ ଜମି କରନ୍ତି, ତା ତଳେ ପୁଣି କରନ୍ତି। ଏଇଭଳିଆ ଉପରୁ ତଳକୁ କ୍ରମ ଅନୁସାରେ ଆସିଥିବାରୁ ତାହା ପାହାଚ ଭଳି ଦେଖାଯାଏ, ପାହାଚ ପାହାଚ ଚାଷ ହେଇଛି ହେଇଥାଏ। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ଶିଅ ବା ଝୁଲା। ଆଉ ସେଇ ପାହାଡ଼ ତଳେ ଚାଲିଯାଇଛି ସତ୍ୟ ବା ଭୀମ, ତାଙ୍କର ଲଙ୍ଗଳରେ ଜୋରରେ ଟାଣିକିରି ନେଇଛନ୍ତି, ଯାହାଫଳରେ କି ସେଇ ଅଂଶ ଗାତ ଆକାରରେ ଲମ୍ବି ଯାଇଛି ଦୂରକୁ। ଆଉ ସେଠି ବୋହୁଛି ପାହାଡ଼ି ନଈ, ପାହାଡ଼ି ଝୁଲା ବା ପାହାଡ଼ି ଝରଣା ବା ପାହାଡ଼ି ନଈ। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ, ଉପରୁ ତଳକୁ ପାଣି ଗୋଟେ ଶବ୍ଦ କରି ଚାଲେ, କବ କବ ସେଇ ଶବ୍ଦ, ଯାହା ଏଠାରେ ଶୁକ୍ରଜାନି ଭାବୁଛି। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ, ତା ସେ ପାଖକୁ ଅରାଏ ଢିପ ତଳ ଭୂଇଁ, ସନ୍ତ ସନ୍ତିଆ ସେଥିରେ ଧାନ ହୁଏ। ଆଉ ସେଇ ଯେଉଁ ପାଣି ଚାଲେ ତା ସେ ପାଖକୁ, ସେଇ ପାହାଡ଼ି ନଈର ସେ ପାଖରେ କିଛି ଢିପ ତଳ ମାନେ ଟିକିଏ ଅଂଶ ଉଚ୍ଚା ରହିଛି, ଢିପ ରହିଛି, ତା ପର ପାଖରେ ଯେଉଁ ଟିକେ ଗାଡ଼ୁଆ ମାନେ ଗାତ ଭଳିଆ ଯେଉଁ ଜମି ଭୂଇଁ ରହିଛି ତାହା ସନ୍ତ ସନ୍ତିଆ। ଆଉ ସନ୍ତ ସନ୍ତିଆ ଭୂଇଁରେ ଆମେମାନେ ଭଲ ଭାବରେ ଜାଣିଛୁ ଧାନ ଚାଷ ଭଲ ହୁଏ। ତେଣୁ ସେଇ ଅଞ୍ଚଳ ସେଇ ଭୂଇଁଟି ସନ୍ତ ସନ୍ତିଆ ହେଇଥିବାରୁ ସେଇଥିରେ ଧାନ ହୁଏ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସ୍ଥାନ ବଡ଼, କେତେ ପାହାଡ଼ ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ଥ ବୁହା ବୁଢ଼ା ପର୍ବତ। ଏହାପରେ ତାର ଚାରିପାଖରେ ଗୋଲେଇ ହେଇକିରି ଢାଙ୍କି ରହିକିରି ସେଇ ଯେଉଁ ଭୂଇଁକୁ ଯେଉଁଠି ଧାନ ଚାଷ ଭଲ ହୁଏ ତାର ଚାରିପାଖରେ ଗୋଲେଇ ହେଇକିରି ଢାଙ୍କି ରହି ତଳୁ ଉଠି ଉଠି ଛୋଟ ବଡ଼ ଅନେକ ପାହାଡ଼ ରହିଛି, ଖଞ୍ଜି ହେଇଛି, ଯେଭଳିକି ମାନେ କେଉଁଟା ଛୋଟ ପର୍ବତ କେଉଁଟା ବୁଢ଼ା ପର୍ବତ, ବୁହା ହେଇକିରି କିଏ ଅବା ଆଣିକିରି ଥୋଇଦେଇଛି ଭଳିଆ ମାନେ ଦେଖିଲେ ଅନୁଭବ ହୁଏ। ଶୁକ୍ରଜାନୀ ଦୃଶ୍ୟ ଦେଖେ ଏବଂ ଦେଖେ ସାମ୍ନାର ସେ ସାନ ପାହାଡ଼କୁ। ଶୁକ୍ରଜାନୀ ବସି ବସି ଭାବେ, ଅନେକ କଥା ଚିନ୍ତା କରେ, ବସି ବସି ତା ଆଖିରେ ମାନେ ଦୃଶ୍ୟପଟ ନାଚି ଉଠେ। ସେଇ ଦୃଶ୍ୟରେ ଦେଖେ ସାମ୍ନାର ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେଇ ସାନ ପାହାଡ଼ର ଶିଖରକୁ ସେ ଆଉ ଲୋଭ କନ୍ଧ ମିଶି, ମନେ ରଖିବେ ଶୁକ୍ରଜାନୀ ଆଉ କିଏ ମିଶି ପୁରାଢ଼ୀରେ ପାହାଡ଼ କାଟି ଚନ୍ଦା କଲେ ଏବଂ ତାକୁ ଚାଷ ଜମିରେ ପରିଣତ କଲେ। ଶୁକ୍ରଜାନୀ ଏବଂ ଲୋଭ କନ୍ଧ ମିଶି ଢୁ ଢୁ ବରଷାରେ, ବହୁତ ଜୋରରେ ସେଦିନ ବର୍ଷା ହେଉଥିଲା, ଆଉ ସେଇଦିନ ଲୋଭ କନ୍ଧ ସହିତ ମିଶି ଶୁକ୍ରଜାନୀ କ'ଣ କଲା, କୁରାଢ଼ୀରେ ଏଇ ପାହାଡ଼ର ମୁଣ୍ଡକୁ ଅର୍ଥାତ୍ ଶିଖର ଦେଶକୁ ହାଣିକିରି ଚନ୍ଦା କଲେ ଆଉ ଚାଷ ଜମିରେ ପରିଣତ କଲେ। ବର୍ତ୍ତମାନ ଯାହାକି ଚାଷ ଭୂମି ପାଲଟିଛି। ଆଉ ପୁଣି ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହେଇଛି। ଏଇ ଚାଷ ଜମିରେ ପରିଣତ କଲା ପରେ
ଭବିଷ୍ୟତର ସ୍ୱପ୍ନ ସେ ଦେଖେ, ଚେଇଁ ରହି ଦେଖେ, ତାର ଆଖି ଆଗରେ ସେଇ ଦୃଶ୍ୟପଟ ପୁଣି ଭାସି ଉଠେ, ଭବିଷ୍ୟତର ଦୃଶ୍ୟପଟ। ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି, କେତେ ଘର ତୋଳା ହୋଇଛି, ମାଣ୍ଡିଆ ଟିକରା ବାହାସାହା ହୋଇଛନ୍ତି, ଭବିଷ୍ୟତର ସ୍ୱପ୍ନ ସେ ଚେଇଁ ଚେଇଁ ଦେଖୁଛି। ଆଖି ନିଦରେ ଶୋଇଯାଇ ଦେଖୁନାହିଁ, ଚେଇଁକିରି ସେ ସ୍ୱପ୍ନ ଦେଖୁଛି। ଆମେମାନେ ମଧ୍ୟ ଏମିତି ଚେଇଁଥିବା ଅବସ୍ଥାରେ ଅନେକ ସ୍ୱପ୍ନ ଦେଖୁ, କିଛି ପୂରଣ ହୁଏ, କିଛି ଅପୂରଣ ହୋଇ ରହିଯାଏ। ଠିକ୍ ସେମିତି ଶୁକ୍ରଜାନୀ ମଧ୍ୟ ସ୍ୱପ୍ନ ଦେଖୁଛି ଯେ ତାର ଦୁଇ ପୁଅ ମାଣ୍ଡିଆ ଟିକରା ବାହାସାହା ହୋଇଛନ୍ତି, କେଉଁ ଉପକାରୀ ଡୁମାର ହାତ ଲାଗି ତାର ସଂସାର ଆହୁରି ସୁଖପୂର୍ଣ୍ଣ ହୋଇଛି। ପୁଅ ପୁଅର ପୁଅ ପୁଅ ପୁଅର ପୁଅର ପୁଅ ସେ ଭାବୁଛି, ମାଣ୍ଡିଆ ଜାନୀ ଏବଂ ଟିକରା ଜାନୀ ବାହାସାହା ହୋଇଛନ୍ତି, ଆଉ ସେଇ ପୁଅମାନଙ୍କର ପୁଅ ହୋଇଛି, ତାଙ୍କର ପୁଅ ହୋଇଛି, ପୁଣି ତାଙ୍କର ପୁଅ ହୋଇଛି। ଦି କୋଡ଼ି ତିନି କୋଡ଼ି ଗୋରୁ ଗାଈ ଘର ଆଗରେ ବଡ଼ ଗୁହାଳ ଗୋବର ଖାତ, ଯାହା ସେ କେବଳ ସ୍ୱପ୍ନ ଦେଖୁଛି, ବାସ୍ତବରେ ତାହା ବର୍ତ୍ତମାନ ହେଇନାହିଁ, ଭବିଷ୍ୟତରେ ହେବାର ସମ୍ଭାବନାକୁ ସେ ତାର ଆଖି ଆଗରେ ମାପୁଛି, ଦେଖୁଛି ଯେ ତାର ପୁଅ ନାତି ଅଣନାତି ପଣନାତି ସମସ୍ତେ ତା ଆଖି ଆଗରେ ଭାସି ଉଠୁଛନ୍ତି। ପୁଣି ଦି ତିନି କୋଡ଼ି ଗୋରୁ ଗାଈ ଅଛନ୍ତି, ଆଉ ଗୋଟେ ଘର ଆଗରେ ବଡ଼ ଗୁହାଳଟେ ଅଛି, ପୁଣି ତା କଡ଼କୁ ରହିଛି ବଡ଼ ଗୋବର ଖାତ। ଗୋବର ଖାତ କହିଲେ ଖତ ଗଦା, ଯେଉଁଠି ଗୋବରର ମାନେ ଗାଈ ଗୋବର ପକାଯାଏ ଆଉ ଖତ କରାଯାଏ, ଯାହାକୁ କି ଚାଷ ଜମିରେ ଦେଲେ ଭଲ ଫସଲ ହୋଇଥାଏ। ଏହିସବୁ ସେ ପରିକଳ୍ପନା କରୁଛି, ଚେଇଁ ରହି ସ୍ୱପ୍ନ ଦେଖୁଛି। ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ କ୍ଷେତ, ପୁଅ ନାତିର ତା ନାତିର, ତାର ମାନେ ବଂଶ ବିସ୍ତାରିତ ହୋଇଛି ତା ସ୍ୱପ୍ନରେ। ତେଣୁ ସେ ଭାବୁଛି ତା ଚାରିକଡ଼େ, ତା ଘରର ଚାରିକଡ଼େ ଯେତେ ସବୁ ସାନ ବଡ଼ ପାହାଡ଼ ରହିଛି, ସେଠି ସବୁ ଜଙ୍ଗଲ ସଫା କରାଯାଇଛି, ଆଉ ଯୁଆଡ଼େ ଦେଖିଲେ ଖାଲି କ୍ଷେତ କ୍ଷେତ, କେଉଁଟା ତା ପୁଅର, କେଉଁଟା ତା ନାତିର, କେଉଁଟା ନାତିର ନାତିର କ୍ଷେତ, ଏମିତି ଚାରିଆଡ଼େ ଯୁଆଡ଼େ ଦେଖିଲେ ଖାଲି କ୍ଷେତ, ଫସଲ ଭରପୁର ହୋଇକି ରହିଛି, ତାର ଆନନ୍ଦର ଆଉ ସୀମା ରହୁନାହିଁ। ଭାବି ଭାବି ଶୁକ୍ରଜାନୀ ସତେ କି ବୁଢ଼ା ହୋଇଯାଏ, ଏମିତି ଭାବି ଭାବି ତାର ଦିନ ବିତିଯାଏ, ତାର ବୟସ ଅତିକ୍ରାନ୍ତ ହୁଏ, ବୃଦ୍ଧ ଅବସ୍ଥାରେ ସେ ଉପନୀତ ହୁଏ। ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳି ମଣିଷ ମରିଗଲେ, ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତେ କି ସେଇଥିରୁ ଗୋଟାଏ ବଡ଼ ବୋଝିଆ ପଥର ଭିତରେ ଶୁକ୍ରଜାନୀର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନେଇ ରହେ। ପୁଣି ସେ ଭାବୁଛି, ସେଇ ସ୍ୱପ୍ନରେ ଭାବୁଛି, ସେ ବୁଢ଼ା ହୋଇଗଲାଣି, ସେ ମରିଗଲାଣି, ଆଉ ମରିଗଲା ପରେ ବି ତାର ଆତ୍ମା ରହିଛି, କେଉଁଠି ରହିଛି, ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ, ମନେ ରଖିବେ, ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ଆଉ ସତେ କି ସେଇଥିରୁ ସେଇ ଗୋଜିଆ ପଥରରେ ସେଇ ଗୋଜିଆ ପଥର ଭିତରେ ଶୁକ୍ରଜାନୀର ଆତ୍ମା ରହିଛି, ଗୋଟିଏ ଡୁମା ହୋଇଯାଇଛି, ଆଉ ସେଇ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନେଇ ରହୁଛି। ରାତି ଘଟିଯାଏ, ଏମିତି ସଞ୍ଜ ବୁଢ଼ି ରାତି ଖାଇବା ପିଇବା ସରେ ଚେଇଁ ରହି ଅନେକ ସ୍ୱପ୍ନ ଦେଖେ ଶୁକ୍ରଜାନୀ। ତାପରେ ରାତି ଗଭୀର ଭାବରେ ଘଟିଯାଏ, ଗଭୀର ରାତି, ଶୁକ୍ରଜାନୀ ବାହାର ବଡ଼କୁ ଚିହ୍ନେ। ଏବେ ପ୍ରଶ୍ନ ପଚାରିବି, ଶୁକ୍ରଜାନୀ ବାହାର ବଡ଼କୁ ଚିହ୍ନେ, ବାହାର ବଳ କହିଲେ ବାହ୍ୟ ବଳ କି, ବାହାର ଲୋକଙ୍କର ବଳ କି, କେଉଁ ବଳ କଥା ଏଠାରେ କୁହାଯାଇଛି? ଶୁକ୍ରଜାନୀ ବାହାର ବଳ ଚିହ୍ନେ କହିଲେ ବାହୁର ବଳ ଚିହ୍ନେ, ତାର ହାତର ବଳକୁ ସେ ଚିହ୍ନେ। ଶୁକ୍ରଜାନୀ ବାହାର ବଳକୁ ଚିହ୍ନେ, ତାହାରି ଖାଲି ଭରସା ରଖେ, ଆଉ କାହାରି ନୁହେଁ, ସେ ନିଜକୁ ବିଶ୍ୱାସ କରେ, ନିଜ ଉପରେ ତାର ଗଭୀର ବିଶ୍ୱାସ, ତାର ନିଜ ବାହୁ ଉପରେ ତାର ତା ଦୁଇ ହାତ ବଳିଷ୍ଠ ହାତ ଉପରେ ତାର ଗଭୀର ବିଶ୍ୱାସ, ଆଉ ସେ କାହାକୁ ସଂସାରରେ ବିଶ୍ୱାସ କରେ ନାହିଁ। ସେ ପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ, ସେ ପାଖରେ ଯେଉଁ ପାହାଡ଼ ଅଛି ସେଠି ଚାଷ କରିବା ପାଇଁ ଯେତେବେଳେ ସେ ଲଣ୍ଡା କଲା, ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ି ଓହ୍ଲାଇ ନାହିଁ, ଏକାଧିକ୍ରମେ ଦୀର୍ଘ 5-6 ଘଣ୍ଟା ଧରି ସେ କୁରାଢ଼ିରେ ଜଙ୍ଗଲ କାଟି ସଫା କରିଛି, ଟିକିଏ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ କୁରାଢ଼ି କାନ୍ଧରୁ ହାତରୁ ଓହ୍ଲାଇ ନାହିଁ, ଅର୍ଥାତ୍ ଏକାଧିକ୍ରମେ ନିବିଷ୍ଟ ଚିତ୍ତରେ ଯେଉଁ କାମ କରେ ସେ ପୁରା ସେଥିରେ ଭରପୁର ଭାବରେ ମନୋଯୋଗ ଦେଇ କରେ,
ଆଉ ତାର ଶରୀରର ବଳ ମଧ୍ୟ ଅମାପ। ସେଇ କାରଣରୁ କେବଳ ସେ ନିଜର ବଳକୁ ହିଁ ବିଶ୍ୱାସ କରେ, ନିଜ ବାହୁର ବଳକୁ ହିଁ ବିଶ୍ୱାସ କରେ। ଏକାଦିକ୍ରମେ 5-6 ଘଣ୍ଟା ସେ କୁରାଢ଼ି ଓହ୍ଲାଇ ନାହିଁ, କାମ କରିଯାଇଛି। ଅଧିକାରୀ ହାକିମ ସାହେବର 2 ମହଣ ଓଜନ ବୋଝକୁ କାଉଡ଼ି, କାଉଡ଼ି କହିଲେ ବାହୁଙ୍ଗି, ବାହୁଙ୍ଗି ମାନେ ଭାର, କାଉଡ଼ି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଡଙ୍ଗର ବଣ ପାହାଡ଼ ଡଙ୍ଗର ଅତିକ୍ରମ ଝୋଲା ନୀଳ ନାଳ ଲଙ୍ଘି କେତେ ଥର ମାଙ୍କଡ଼ ଝୋଲା କି କାକିରି ଗୁମା ବଙ୍ଗୁଳାରେ ପହଞ୍ଚେଇ ଆସିଛି, କୋଷେ ଗଲେ ପଇସାଏ। ଲେଖକ ଯେଉଁ ସମୟରେ କଥା କହିଛନ୍ତି ସେ ସମୟରେ ବି ପଇସାର ମୂଲ୍ୟ ଥିଲା, ବହୁତ ବେଶୀ ଥିଲା। ଆଉ ସେ ସମୟରେ ଆଉ ଆଦିବାସୀମାନେ ତ ମାନେ ସେ ଅଞ୍ଚଳରେ ଯେହେତୁ ଆଧୁନିକତାର ପ୍ରଭାବ ବିଶେଷ ଭାବରେ ପଡ଼ିନଥିଲା, ସେଠି ପଇସା କିମ୍ବା ବିଭିନ୍ନ ଶସ୍ୟ ଆଦି ଅଦଳ ବଦଳ କରି ସେମାନେ ନିଜର ଆବଶ୍ୟକୀୟ ଜିନିଷ ସବୁ ଆଣୁଥିଲେ। ଆଉ ବିଶେଷ କରି ତାଙ୍କ ଜୀବନରେ ପଇସାର ମହତ୍ତ୍ୱ ସେତେ ବେଶୀ ନଥିଲା, କିନ୍ତୁ ମାନେ ବେଶୀ ଥିଲା, ଟିକିଏ ପଇସା ପାଇଲେ ବି ତାଙ୍କୁ ବହୁତ ବଢ଼ିଆ ଲାଗୁଥିଲା। ସେହି ସମୟରେ ସେ କଥା କହୁଛି, ଯେତେବେଳେ ଅଧିକାରୀମାନେ ଆସନ୍ତି ବା ହାକିମମାନେ ଆସନ୍ତି, ତାଙ୍କର 2 ମହଣ ଓଜନ ବୋଝକୁ ସେ କାନ୍ଧରେ ବୋହି ବାହୁଙ୍ଗି କରି ଭାର କରି, 2 ମହଣ ମାନେ ଚିନ୍ତା କରନ୍ତୁ, ଗୋଟିଏ ମହଣ ମାନେ ଗୋଟିଏ କ୍ୱିଣ୍ଟାଲ, 2 ମହଣ ମାନେ 2 କ୍ୱିଣ୍ଟାଲ, 2 ମହଣ ଓଜନ ବୋଝକୁ କାଉଡ଼ି କରି ଏକୁଟିଆ ସେ ଏକାକି ଉଠେଇ ନେଇକିରି ପାହାଡ଼ ଡଙ୍ଗର ଝୋଲା କେତେ ନଈ ନାଳ ଲଙ୍ଘିକିରି କେତେ ଥର ସେ ମାଙ୍କଡ଼ ଝୋଲା କି କାକିରି ଗୁମା ନିକଟରେ ଥିବା ଯେଉଁ ବଙ୍ଗଳା ଅଛି, ଡାକ ବଙ୍ଗଳା ଅଛି ଅତିଥିମାନଙ୍କ ପାଇଁ, ଜଙ୍ଗଲମାନଙ୍କରେ ମଝି ମଝି ଡାକ ବଙ୍ଗଳା ସବୁ ଥାଏ, ଯେଉଁ ଡାକ ବଙ୍ଗଳା ଅଛି ସେ ଡାକ ବଙ୍ଗଳାରେ ପହଞ୍ଚେଇ ଦେଇ ଆସେ, ଆଉ କୋଷେ ଗଲେ ତାକୁ ପଇସାଟିଏ ମିଳେ, କୋଷେ ବାଟ ଅତିକ୍ରମ କଲେ ତାକୁ ପଇସାଟିଏ ମିଳେ। ସେତିକି ପ୍ରାପ୍ତିରେ ତାର ଆନନ୍ଦ, ସେତିକି ଟିକେ ଅଳ୍ପ ପଇସା ପ୍ରାପ୍ତିରେ ବି ସେ ଭାରି ଖୁସି ହୁଏ। ଆବୁଆ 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 ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର ଚମଡ଼ାଟି ତାର ବର୍ଷାତି। ଶୁକ୍ରଜାନୀ ପାଇଁ କ'ଣ ପଥର, ତାର ଶୁକ୍ରଜାନୀର କ'ଣ ପଥର ବୋଲି କୁହାଯାଇଛି, ତା ଦେହରେ ବଳୁଆ ଦେହରେ ଗୋଡ଼ ପେଣ୍ଡା ହେଉଛି ତାର ପଥର, ଅର୍ଥାତ୍ ଚପଲର ଆବଶ୍ୟକତା ନାହିଁ, ସେମାନେ ଚପଲ ବ୍ୟବହାର କରନ୍ତି ନାହିଁ, ଚପଲ କେମିତି ଜିନିଷ ସେମାନେ ଜାଣନ୍ତି ନାହିଁ, ତେଣୁ ତାର ଗୋଡ଼ ପେଣ୍ଡା 2ଟି ଅର୍ଥାତ୍ ତଳିପା 2ଟି ପୁରା ପଥର ହୋଇଗଲାଣି। ବଣୁଆ ରାସ୍ତାରେ, ଖାଲଢିପ ରାସ୍ତାରେ, ପାହାଡ଼ ପର୍ବତ ସର୍ପିଳ ରାସ୍ତାରେ ସେମାନେ ଯେଉଁ ଚାଲି ଚାଲି ତାଙ୍କ ଗୋଡ଼ ମାନେ ପୁରା ଟାଣ ହୋଇଗଲାଣି, ପଥର ଭଳିଆ ହୋଇଗଲାଣି, ତେଣୁ ତାକୁ କେଉଁଠି କଣ୍ଟା ଝଣ୍ଟା ପଥର ଯାହା କିଛି ବି ପାଦରେ ବାଜିଲେ କଷ୍ଟ ଲାଗେ ନାହିଁ, ମାନେ ଚପଲର କୌଣସି ଆବଶ୍ୟକତା ନାହିଁ, ଆମେ ଚପଲ କାହିଁକି ପିନ୍ଧୁ, ପାଦକୁ ବିଭିନ୍ନ କଣ୍ଟା ଝଣ୍ଟା ବିଭିନ୍ନ ଜିନିଷରୁ ରକ୍ଷା କରିବା ପାଇଁ ପିନ୍ଧୁ, ତା ଦ୍ୱାରା କ'ଣ ହୁଏ ନା ଆମ ପାଦ ଖୁବ୍ ନରମ ହୋଇଯାଏ, କିନ୍ତୁ ସମସ୍ତେ ସମସ୍ତେ ଖାଲି ପାଦରେ ଟିକେ ଟିକେ ମାନେ ଚାଲିବା ଉଚିତ, ଆମେ ଘରେ ଘରେ ତ ଚାଲୁଛୁ, ବାହାରେ ବି ଟିକେ ଟିକେ ଚାଲିବା ଉଚିତ, ଯାହାଦ୍ୱାରା ମାନେ ଆମର ଏକ୍ୟୁପ୍ରେସର ମଧ୍ୟ ହୁଏ, ମାନେ ସାଇଣ୍ଟିଫିକ କଜ୍ ବି ରହିଛି, ଖାଲି ପାଦରେ ଚାଲିଲେ ଶରୀର ବେଶୀ ସୁସ୍ଥ ରହେ, ମାନେ ଏକ୍ୟୁପ୍ରେସର ହେବା, ଏକ୍ୟୁପ୍ରେସର ପଏଣ୍ଟ ସବୁ ଆମର ହାତ ପାପୁଲିର ବିଭିନ୍ନ ସ୍ଥାନରେ ବିଭିନ୍ନ ରୋଗର ପଏଣ୍ଟ ସବୁ ଅଛି, ଠିକ୍ ସେମିତି ପାଦରେ ମଧ୍ୟ ତଳିପାରେ ମଧ୍ୟ ବିଭିନ୍ନ ଏକ୍ୟୁପ୍ରେସର ପଏଣ୍ଟ ସବୁ ରହିଛି, ବିଭିନ୍ନ ରୋଗର ପଏଣ୍ଟ ସବୁ, ଆଉ ଖାଲି ପାଦରେ ଚାଲିଲେ ସେହିସବୁ ପଏଣ୍ଟ ଉପରେ ପ୍ରେସର ପଡ଼େ, ଯାହାଦ୍ୱାରା କି ଯେଉଁ ରୋଗ ହେବାକୁ ଥିବ ବି ତାହା କଣ୍ଟ୍ରୋଲ ହୋଇଯାଏ, ତେଣୁ ସମସ୍ତେ ଖାଲି ପାଦରେ ନିହାତି ଚାଲିବା ଉଚିତ, କିନ୍ତୁ ଆମେମାନେ ଆମ ପାଦକୁ ସୁରକ୍ଷିତ ରଖିବା ପାଇଁ ଚପଲ ବ୍ୟବହାର କରିଥାଉ। ଆଉ ଖାଲି ପାଦରେ ଯଦି ସକାଳୁ ମାନେ ଘାସ ଉପରେ, ଶାଗୁଆ ରଙ୍ଗର ଘାସ ଉପରେ ଯଦି ଚାଲିଲେ ତ ଦେହ ପାଇଁ ଆହୁରି ତାହା ହିତକର। ମୁଁ ମଝିରେ ମଝିରେ ଯାହା ଟିକେ ମୋର ମନେ ପଡ଼େ ନା ମୁଁ କହିଦିଏ, ଆଉ ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି, କିନ୍ତୁ ମୋତେ ଯେଉଁଟା ଜାଣିଥିବି ବି ଅନ୍ୟ ଆଗରେ ପ୍ରକାଶ କରିବାକୁ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ କହିଦିଏ। ଗୋଡ଼ ପେଣ୍ଡା ତାର 2ଟି ପଥର, ଆଉ ଚମଡ଼ାଟି ହେଉଛି ତାର ବର୍ଷାତି, ଅର୍ଥାତ୍ ଖରା ବର୍ଷା ଶୀତ କାକର କିଛି ହେଲେ ମଧ୍ୟ ତାକୁ ବାଧେ ନାହିଁ, ମାନେ ବର୍ଷାତି ଭଳିଆ କାମ ଦିଏ, ବର୍ଷାରେ ମଧ୍ୟ
ଜୋର ଜୋର ବର୍ଷାରେ ପ୍ରଚଣ୍ଡ ବେଗରେ ଯେଉଁ ପ୍ରବଳ ବେଗରେ ବର୍ଷା ହେଉଥିଲେ ମଧ୍ୟ ସେ ଖାଲି ଦେହରେ ଯୁଆଡ଼େ ପାରିଲେ ସିଆଡ଼େ ଯିବା ପାଇଁ ପଛଘୁଞ୍ଚା ଦିଏ ନାହିଁ, କାରଣ ତାକୁ ବର୍ଷାତିର ଆବଶ୍ୟକତା ନାହିଁ। ତା ସହିତ ସେମାନେ ସାଲିସ କରି ନେଲେଣି, ଆଦିବାସୀମାନେ ଖରା ବର୍ଷା ଶୀତ କାକର ସହିତ ନିଜ ଜୀବନର ସାଲିସ କରି ନେଇଛନ୍ତି, ଯାହାଫଳରେ କି ତାଙ୍କର କୌଣସି ରୋଗ ତାଙ୍କୁ ଆକ୍ରମଣ କରେ ନାହିଁ, ଥଣ୍ଡା ହୁଏ ନାହିଁ, ଜ୍ୱର ହୁଏ ନାହିଁ, କାଶ ହୁଏ ନାହିଁ। ସେଇଭଳିଆ ପରିବେଶ ତାଙ୍କ ପାଇଁ ଅନୁକୂଳ ଅଟେ। ସେଇଭଳିଆ କରି କରି ଦେହକୁ ଆମେ ଯେମିତି କରିବା ନା ଠିକ୍ ସେମିତି ହେବ। ଆମେ ଯଦି ତୁଳି ତଳ୍ପ ଶଯ୍ୟା ଅର୍ଥାତ୍ ଡନ୍ଲପ୍ ଗଦି ଉପରେ ଶୋଉଥିବା, ଆମକୁ ଯେତେବେଳେ ସାଧା ଗୋଟେ ପଟା ଖଟଟେ ଦିଆଯିବ ଏଇଠି ଶୁ କହିଲେ ନିଦ ଆସିବ ନାହିଁ, କାରଣ ଆମେ ସେମିତି ଶୋଇବାର ଅଭ୍ୟାସ କରିଦେଇଛୁ ନା, ଗଦିରେ ଶୋଇବାର ଅଭ୍ୟାସ କରିଦେଇଛୁ। କିନ୍ତୁ ଏମାନେ ଏତେ ପ୍ରକାରର ସୁଖ ବିଳାସ ବ୍ୟସନ ବା ପାଇବେ କାହୁଁ? ସେଇଭଳିଆ ମାନେ ପରିବେଶ ଭିତରେ ନିଜକୁ ଗଢ଼ି ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ତେଣୁ ଏମାନଙ୍କୁ ଯାହା ହେଲେ ବି କିଛି ଫରକ ପଡ଼େ ନାହିଁ। କାଏଲା ପଡ଼େ ନାହିଁ ମାନେ ବେମାର ପଡ଼େ ନାହିଁ, ଅଳସ ହୁଏ ନାହିଁ, କେତେବେଳେ ବି ତାକୁ ଅଳସ ଆମେ ଗ୍ରାସ କରେ ନାହିଁ। ଆମକୁ ବେଳେବେଳେ କୌଣସି ବଡ଼ ବଡ଼ କାମ ବି କରିବାର ଥିବ, ଭାରି ଅଳସୁଆ ଲାଗେ, ନାଇଁ ମୁଁ ଥାଉ ଆଜି କରିବିନି କାଲି କରିବି, ଏଇ ଯେଉଁ ଅଳସ ଆମେ ଗୁଣଟି ଏଇ ଶୁକ୍ରଜାନୀ ପାଖରେ ନଥିଲା, ଅଳସ ଲାଗେ ନାହିଁ। ବୟସ 50କୁ ଧକ୍କା ଖାଇଲା, ଏମିତି ପ୍ରାୟ 50 ବର୍ଷ ପାଖାପାଖି ଅତିକ୍ରାନ୍ତ ହେଇଗଲା। ଆଉ ଯେତେବେଳେ ତାକୁ 50 ବର୍ଷ ଆସି ହେଲା, ସେତେବେଳେ ଟିକେ ଟିକେ ତାର ବଳ, ଶାରୀରିକ ବଳ କମିବାକୁ ଲାଗିଲା। ମାଣ୍ଡିଆ ଜାନି ଠିକ୍ ତାହାରି ପରି, କିଏ ଦେଖିବାକୁ ଶୁକ୍ରଜାନୀ ପରି, ମାଣ୍ଡିଆ ଜାନି ତାର ବଡ଼ ପୁଅ, ମନେ ରଖିବେ। ମାଣ୍ଡିଆ ଜାନି ଦେଖିବାକୁ କାହା ପରି ପ୍ରଶ୍ନ, ମାଣ୍ଡିଆ ଜାନି ଦେଖିବାକୁ ଠିକ ଶୁକ୍ରଜାନୀ ପରି। ଟୋକା ଦିନେ ଯାହା ସେ ଥିଲା ତାହା ହିଁ, ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶୋଷ ମାନେ ନାହିଁ ଖାଲି ହସ, ମୁହଁରେ ସବୁବେଳେ ହସ ଶୁକ୍ରଜାନୀ ଭଳି। ଆଉ ଟୋକା ଦିନେ ଅର୍ଥାତ୍ ଯୁବା ବୟସରେ, ଯୁବକ ବୟସରେ ଶୁକ୍ରଜାନୀ ଯେଭଳି ଥିଲା ଠିକ୍ ସେମିତି ଦିଶେ ମାଣ୍ଡିଆ ଜାନି, ବୃଷାଳ ଦେହ ତାର ଅର୍ଥାତ୍ ବିଶାଳ ଦେହ ତାର, କିନ୍ତୁ ମୁହଁଟି ଛୋଟ ପିଲାଙ୍କ ମୁହଁ ଭଳି ଖୁବ୍ ସରଳ, ଆଉ ସେ ମଧ୍ୟ ଭୋକ ଶୋଷ ମାନେ ନାହିଁ, ଭାରି ପରିଶ୍ରମୀ। କିନ୍ତୁ ଟିକ୍ରାଟା ତାର ମଲା ମାଆକୁ କେବଳ ମନେ ପକାଇ ଦିଏ, ସେହିପରି ଡବ ଡବ ଆଖି ଆଉ ତର ତର କଥା। ଗୋଟିଏ ପୁଅ ଅର୍ଥାତ୍ ବଡ଼ ପୁଅ ଦେଖିବାକୁ ଶୁକ୍ରଜାନୀ ପରି, ଆଉ ସାନ ପୁଅ ଟିକ୍ରା ଜାନି ଠିକ୍ ତା ମା ପରି, ତାକୁ ଦେଖିଲେ ତାର ମଲା ମାଆଟି ମନେ ପଡ଼ିଯାଏ, ତାର ମଲା ମାଆକୁ କେବଳ ମନେ ପକାଇ ଦିଏ, ସେହିପରି ଡବ ଡବ ଆଖି ତାର ମଲା ମା ଅର୍ଥାତ୍ ସମ୍ବାରୀ, ଯିଏକି ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବା ପାଇଁ ଯାଇଥିଲା, ଆଉ ତାକୁ କୋରାପୁଟିଆ ବୁଦା ଗହଳରୁ ମହାବଳ ବାଘ ଘୋଷାରି ନେଇକରି ଖାଇଦେଲା, ସେଇ ମଲା ମାଆଟି ମନେ ପଡ଼ିଯାଏ। ଟିକ୍ରା ଜାନିକୁ ଦେଖିଲେ ଅବିକଳ ସେ ମାଆ ପରି ମୁହଁ ତାର, ସେଇଭଳି ଆଖି ମଧ୍ୟ ଡବ ଡବ ଆଖି, ବଡ଼ ବଡ଼ ଆଖି, ଆଉ କଥା ମଧ୍ୟ ତର ତର କଥା, ତର ତର କଥା ମାନେ ଶୀଘ୍ର ଶୀଘ୍ର କହିପକାଏ। ଅନେକ ଲୋକ ଅଛନ୍ତି, ଆପଣମାନେ ବି ଏମିତି ଲୋକଙ୍କ ସଂସ୍ପର୍ଶରେ ନିଶ୍ଚିତ ଭାବରେ ଆସିଥିବେ ବୋଲି ମୁଁ ଭାବୁଛି। ଏମିତି କଥା କହନ୍ତି ନା, ସେଇଥିରୁ ଗୋଟିଏ ଶବ୍ଦ ବି ବୁଝିବା ମୁସ୍କିଲ, ଏତେ ସ୍ପିଡ୍ କଥା କୁହନ୍ତି, ମାନେ ପୁରା ଏକ୍ସପ୍ରେସ୍ ଟ୍ରେନ୍ ଭଳିଆ ତାଙ୍କର କଥା ଅନର୍ଗଳ ଭାବରେ ଚାଲିଥାଏ। ମୁଁ ମାନେ ଆମ ମୋର ଜଣେ ଚିହ୍ନା ପରିଚିତ ଲୋକ ଅଛନ୍ତି, ଯିଏକି ମାନେ ତାଙ୍କୁ ସେ ମୋର ମାମୁଁ ଲାଗିବେ, ମାମୁଁ କୁହେ ତାଙ୍କୁ, ଆଉ ସେ ଯେତେବେଳେ କଥା କୁହନ୍ତି ନା, କିଛି ବି ମୁଁ ବୁଝିପାରେନି, ଏତେ ସ୍ପିଡ୍ରେ କଥା କହିବେ ମୁଁ କିଛି ବି ବୁଝିପାରେନି, ଆଉ ସେ ଯଦି କିଛି ପଚାରୁଥିବେ ବି ହଁ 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 କହିଦେବି ମୁଁ ଖାଲି, ମାନେ ହୁଏ ଏମିତି ହୁଏ। ତାପରେ ସେ ପଚାରେ, ଭାଣିଜୀ ପଚାରୁଛି ତୁମକୁ, ଓହୋ କ'ଣ କ'ଣ ମାମୁଁ, ଆଉ ଥରେ ପଚାରିଲେ ସେ ଭଲ ଭାବରେ କହିଲେ, ଯେ 2-3 ଥର ଯାଇକରି ମୁଁ ତାଙ୍କ କଥା ବୁଝେ। ତେବେ ଏମିତି ଲୋକ ଅଛନ୍ତି, ଆଉ ଏଇ ଟିକ୍ରା ଜାନି ମଧ୍ୟ ସେହିଭଳି ଖୁବ୍ ତର ତର କଥା, ଆଉ ଡବ ଡବ ଆଖି ଠିକ୍ ତା ମା ସମ୍ବାରୀ ପରି। ସେମିତି ହୁଏ, ବଂଶଗତ ପ୍ରଭାବ ପଡ଼େ ପୁଅ ଝିଅ ଉପରେ, କିଏ ଦେଖିବାକୁ ମା ପରି, କିଏ ଦେଖିବାକୁ ବାପାଙ୍କ ପରି, କିଏ ଦେଖିବାକୁ ଅଜା ପରି, କିଏ ବା ଆଈ ପରି, ଏମିତି ଥାଆନ୍ତି। ତେବେ ମାଣ୍ଡିଆ ଜାନିର ମାଣ୍ଡିଆ ଜାନି ଦେଖିବାକୁ ଠିକ୍ ତା ବାପା ପରି, ବୃଷାଳ ଦେହ, ଆଉ ଯୁବକ ଅବସ୍ଥାରେ ଯେମିତି ଥିଲା ଶୁକ୍ରଜାନି ଠିକ୍ ସେମିତି ଦେଖିବାକୁ, କିନ୍ତୁ ମୁହଁଟି ଛୋଟ ପିଲାର ମୁହଁ ଭଳିଆ ସରଳ, ଯିଏକି ଭୋକ ଶୋଷ ବି କିଛି ମାନେ ନାହିଁ, ପରିଶ୍ରମ ଯେତେ ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ ପଛାଏ ନାହିଁ, ଆଉ ମୁହଁରେ ସଦା ସର୍ବଦା ହସ ଫୁଟୁଥାଏ।
କିନ୍ତୁ ଟିକରାଟା ଦେଖିବାକୁ ଠିକ ମା ପରି ମଲା ମା କଥା ତାର ତାକୁ ଦେଖିଲେ ମନେ ପଡ଼ିଯାଏ ଆଉ ତା ଭଳି ଡବ ଡବ ଆଖି ଆଉ ତର ତର କଥା ସଞ୍ଜର ନିଆଁ ପାଖେ ବଂଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲି ବିଲି ଆସନ୍ତି ହସ ଖେଳ ଥଟା ନକଲ ଶୁକ୍ରୁ ଜାଣି କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ ଧୂଆଁ ପିଉ ପିଉ ପିଇ ଯାଏ ସଞ୍ଜର ଶାନ୍ତି ଖୋଲା ପାହାଡ଼ର ଶାନ୍ତି ସବୁ ସଞ୍ଜ ଯେତେବେଳେ ଆସେ ପୁଣି ନିଆଁ ପାଖେ ନିଆଁ ଜାଳିକିରି କହୁଥିଲି ମୁଁ କାଲି ପ୍ରାଥମିକ ପର୍ଯ୍ୟାୟରେ ହିଁ ପ୍ରବନ୍ଧର ବର୍ଣ୍ଣିତ ହେଇଛି ସଞ୍ଜରେ ଯେଉଁ ନିଆଁ ଜଳାଯାଏ ସେଇଠି ବଂଶ କୁଟୁମ୍ବ ସମସ୍ତେ ଯାହାର ଛୋଟ ପରିବାର ହେଉ ବା ଯାହାର ବଡ଼ ପରିବାର ହେଉ ନିଆଁ ଚାରିପାଖରେ ଘେରେଇକିରି ବସନ୍ତି ଆଉ ସେଠି ଭଲ ପଙ୍ଗତଟିଏ ବସେ ପଙ୍ଗତ କହିଲେ ପଙ୍କ୍ତି ଭୋଜନ ପଙ୍କ୍ତି ଭୋଜନଟିଏ ବସେ ତଳର ଝୋଲାରୁ ତଳେ ଯେଉଁ ଝରଣା ବହି ଯାଉଥାଏ ସେଠୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲି ଆଉ ବିଲି ସେ ସମୟରେ ଆସନ୍ତି ରାତ୍ରି ସାରା ସେଇ ପାଣି ବ୍ୟବହାର କରିବାକୁ ପଡ଼ିବ ତେଣୁ ପାଣି ନେଇକିରି ତଳର ଝୋଲାରୁ ସେମାନେ ଆସନ୍ତି ଆଉ ଉଭୟଙ୍କ ମାନେ ଭଉଣୀ ଭଉଣୀ ହେଲେ ଭାଇ ଭଉଣୀ ଭିତରେ ମାନେ ବିଭିନ୍ନ କଳି ଝଗଡ଼ା ବି ହୁଏ କିନ୍ତୁ ଏମାନଙ୍କ ଭିତରେ କିଛି ହୁଏ ନାହିଁ ଯଦିଓ ସେମାନେ ଭଉଣୀ ଭଉଣୀ ସବୁବେଳେ ହସ ଖୁସିରେ ଥାନ୍ତି ବିଭିନ୍ନ ଥଟା ତାମସା କରିକିରି ସେମାନେ ପାଣି ଆଣିଲା ବେଳେ ବି ଥଟା ନକଲା ଆଦି କରାକରି ହୋଇଥାନ୍ତି ଶୁକ୍ରୁ ଜାଣି କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ କିଛି ସମୟ ପୂର୍ବରୁ ଯେଉଁ ପିଙ୍କା ପିଇଥାଏ ଯେଉଁ ପିକାଟି ପିଇଥାଏ ଶୁକ୍ରୁ ଜାଣି ନିଆଁ ଲଗାଇ ପିଇଥାଏ ତାକୁ ପୁଣି ଅଧା ପିଇଲା ପରେ ମାନେ ତଳେ ଚଟାଣରେ ଜୋରେ ଘଷିକି ତା ନିଆଁ ଲିଭେଇ ଦିଏ ତାକୁ କାନରେ ଲଗାଇ ଦେଇଥାଏ କାନରେ ଖୋସି ଦେଇଥାଏ ସେହି ଅଧା ଦରପୋଡ଼ା ପିଙ୍କା ଖଣ୍ଡିକୁ ପୁଣି ଟାଣି ଆଣେ ଏବଂ ସେଇଥିରେ ନିଆଁ ଧରାଏ ଆଉ ଧୂଆଁ ପିଉ ପିଉ ସେଇ ଧୂଆଁ ପିଇଲା ବେଳକୁ ତାକୁ ଗଭୀର ଶାନ୍ତି ମିଳେ ଧୂଆଁ ପିଉ ପିଉ ପିଇ ଯାଏ ସେଇ ସଞ୍ଜର ଶାନ୍ତି ଆଉ ଖୋଲା ପାହାଡ଼ର ଶାନ୍ତି ସବୁକିଛି ସେ ଆତ୍ମସାତ କରେ ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲି ବିଲି ଦି ଭଉଣୀ ଗାଧୋଉଥିଲେ ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ ପାହାଡ଼ ପାଖ ଖୋଲା ଆର ପାଖ ବୁଦୁ ବୁଦୁକିଆ ଜଙ୍ଗଲ ଉଞ୍ଚ ଚାଞ୍ଚରା ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲ ଦୁଲ ହୋଇ କଚାଡ଼ି ହେଉଛି ଗଡ଼ି ଗଡ଼ିକା ଆସୁଛି ତଳକୁ ବଣଦେଶରେ ଏହିପରି ଅସଂଖ୍ୟ ଡୁଡ଼ୁମା ଡୁଡ଼ୁମା କହିଲେ ଗୋଟେ ଜଳପ୍ରପାତର ନାମ ଡୁଡ଼ୁମା ଜଳପ୍ରପାତ ମୁଣ୍ଡ ଉପରେ ବରଗଛ ଛାଇ ଭାଲୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି ସରୁ ନାଲି ନାଲି ବାଟ ଚଲା ତୁଠ ରାସ୍ତା ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ ସେଦିନ ଏମିତି ଗାଧୁଆ ବେଳ ସକାଳ ପାଇଲା ସେଦିନ ଏମିତି ଗାଧୁଆ ବେଳେ ପାହାଡ଼ ତଳ ଯେଉଁ ଝୋଲା ଥିଲା ସେଠି ଜିଲି ବିଲି ଦୁଇ ଭଉଣୀ ମିଶିକିରି ଗାଧୋଉଥିଲେ ଆଉ ନାଳର ବାଙ୍କରେ ସେଇ ଯେଉଁ ନାଳଟି ଅଛି ନାଳର ଯେଉଁ ବଙ୍କାଣିଆ ରହିଛି ବୁଲାଣିଆ ରହିଛି ସେଇ ସ୍ଥାନରେ ହିଁ ପରଜା ସ୍ତ୍ରୀ ଲୋକମାନଙ୍କର ଗାଧୁଆ ତୁଠ ପାହାଡ଼ ପାଖ ଖୋଲା ପାହାଡ଼ ସେ ପାଖଟି ଖୋଲା ଆଉ ଆର ପାଖରେ ରହିଛି ବୁଦୁବୁଦୁକିଆ ଜଙ୍ଗଲ ଉଞ୍ଚ ଚାଞ୍ଚରା ମାନେ ଚଟାଣ ଚଟାଣ ଭଳିଆ ରହିଛି ତାରି ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲ ଦୁଲ ହେଇ ତଳେ କଚାଡ଼ି ହେଇକି ପଡ଼ୁଛି ପୁଣି କଚାଡ଼ି ହେଇକି ପଡ଼ିଲା ପରେ ପୁଣି ତଳ ଅଂଶ ଗଡ଼ାଣିଆ ଅଂଶକୁ ତାହା ଗଡ଼ି ଗଡ଼ି ଆସୁଛି ତଳକୁ ଆଉ ବଣଦେଶରେ ଏମିତି ଏଇଟା ତ ଗୋଟିଏ ଉଦାହରଣ କିନ୍ତୁ ବଣଦେଶରେ ଏମିତି ଅସଂଖ୍ୟ ଡୁଡ଼ୁମା ରହିଛି ଅନେକ ଜଳପ୍ରପାତ ରହିଛି ଡୁଡ଼ୁମା ଜଳପ୍ରପାତ କେଉଁଠି ଅଛି କୋରାପୁଟରେ ଯଦି ଆପଣମାନେ କେହି ଦେଖିଥିବେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଭାରି ଆକର୍ଷଣୀୟ ଜଳପ୍ରପାତଟି ମାନେ ମନ ମୋହିନିଏ ମୁଁ ବି ଦେଖିବାର ସୁଯୋଗ ପାଇନାହିଁ କିନ୍ତୁ ମୋର ହଜବେଣ୍ଡ ଯାଇଥିଲେ ସେ ସ୍ଥାନର ଫଟୋ ସବୁ ମାନେ ଉଠେଇକି ଆଣିଛନ୍ତି ଆଉ ବିଭିନ୍ନ ଚିତ୍ରରୁ ବି ମାନେ ଫଟୋ ଚିତ୍ରରୁ ବି ମୁଁ ଦେଖିଛି ଯାହାକି ଖୁବ୍ ଆକର୍ଷଣୀୟ ଲାଗେ ତା ବିଷୟରେ ମୁଁ ଅନେକ ପଢ଼ିଛି ଟିଭିରେ ଡକ୍ୟୁମେଣ୍ଟରି ମଧ୍ୟ ଦେଖିଛି ବହୁତ ଭଲ ଲାଗେ ଯଦି ଯାଇନାହାନ୍ତି ନିଶ୍ଚିତ ଭାବରେ ଥରେ ଯିବେ ଏହିଭଳି ଅସଂଖ୍ୟ ଡୁଡ଼ୁମା ମୁଣ୍ଡ ଉପରେ ବରଗଛ ଛାଇ ସେମାନେ ଯେଉଁ ତୁଠ ଥିଲା ପରଜା ସ୍ତ୍ରୀ ଲୋକଙ୍କ ଗାଧୁଆ ତୁଠ ସେଇଠି ମୁଣ୍ଡ ଉପରେ ହିଁ ବରଗଛ ଛାଇ ବଡ଼ ବରଗଛ ଅଛି ତାରି ଛାଇ ପଡ଼ୁଛି ଢାଲୁ ଅତଡ଼ାର ସାବୁଜ ମାଣ୍ଡିଆ କ୍ଷେତ ପୁଣି ପାଖରେ ରହିଛି ସାବୁଜା ମାନେ ସବୁଜିମାପୂର୍ଣ୍ଣ ମାଣ୍ଡିଆ କ୍ଷେତ ରହିଛି କେନା କେନା ହୋଇ ସେ ମାଣ୍ଡିଆ ଶସ୍ୟ ପାଣି ଉପରକୁ ଓହଳି ପଡ଼ିଛି
ସରୁ ନାଲି ନାଲି ବାଟ ଚଲା ତୁଠ ରାସ୍ତା, ସେଇ ସେଠି ଯେଉଁ ରାସ୍ତା ରହିଛି ସରୁ ରାସ୍ତା, ବାଟ ଚଲା ରାସ୍ତା, ଯେ ଲୋକମାନେ ଖାଲି ଯିବା ଆସିବା ଚାଲିକି ଯିବା ଆସିବା କରନ୍ତି, କୌଣସି ଯାନବାହନ ଯାଇପାରେ ନାହିଁ, ସରୁ ବାଟ ଚଲା ରାସ୍ତା, ତେଣୁ ସେ ରାସ୍ତାଟି ହେଉଛି ସରୁ। ଆଉ ତାହା ସାପେଇ ସାପେଇ ପୁଣି ବୁଲି ବୁଲି ଯାଇଛି, ସାପ ଯେମିତି ଚାଲେନି ଏମିତି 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 ବୁଲି ବୁଲି ଯାଇଛି, ଅତଡ଼ାଏ ଅତଡ଼ାଏ, ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ। ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲି ଗାଧୋଉଥିଲେ, ବୟସ 17 ଓ 14। ଉଭୟଙ୍କ ଭିତରେ ବୟସର ତାରତମ୍ୟ ହେଉଛି 17 ଓ 14, ଅର୍ଥାତ୍ ଜିଲିକୁ ହେଉଛି 17, ବିଲିକୁ ହେଉଛି 14। ନାଳର ସେଇ ବାଙ୍କରେ ନିରୋଳାରେ କେହି ଆଉ ନଥିଲେ ପାଖରେ, ଏ ଦୁଇ ଭଉଣୀ ଖାଲି ଗାଧୋଉଥିଲେ, ଜିଲି ଆଉ ବିଲି ଗାଧୋଉଥିଲେ, ବୟସ 17 ଓ 14। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦେହଯାକ ଉଲଗ୍ନ ହୋଇ ସ୍ନାନ କରୁଥିଲେ, ଦୁହେଁଯାକ ଲଙ୍ଗଳା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା, ଜିଲି ସାମ୍ନାକୁ ମୁହଁ କରିଥିଲା, ଅର୍ଥାତ୍ ସେଇ ପାହାଡ଼ ଆଡ଼କୁ ମୁହଁ କରିଥିଲା, ଏବଂ ତାର ପିନ୍ଧା ପାଞ୍ଚିଆ କହିଲେ ଯେଉଁ ବସ୍ତ୍ର, ମାନେ ପତଳା ବସ୍ତ୍ର ସେ ପିନ୍ଧୁଥିଲା, ସେଇ ଛୋଟ ପାଞ୍ଚିଆ ଖଣ୍ଡିକ ସେ ଚଟାଣ ଉପରେ କାଚୁଥିଲା। ଆଉ ବିଲି ପାଣି ମାଠିଆକୁ କାଖରେ ଥୋଇଦେଇ ବଳାଗଣ୍ଠିଏ ପାଣିରେ, ବିଲି କ'ଣ କରୁଥିଲା, ପାଣି ମାଠିଆକୁ ପାଖରେ ଥୋଇଦେଇଥିଲା। ସେମାନେ କେବଳ ଗାଧୋଇବାକୁ ଯାଆନ୍ତି ନାହିଁ, ଗାଧୋଇକରି ଆସିଲା ବେଳକୁ ଦୁଇ ଜଣ, ମାନେ ଯେତେ ଜଣ ଯିବେ ମାଠିଏ ମାଠିଏ ପାଣି ଘରକୁ ନେଇ ଆସନ୍ତି, ଯାହାକି ତାଙ୍କର ରନ୍ଧନ କାର୍ଯ୍ୟରେ, ପିଇବା କାର୍ଯ୍ୟରେ ବ୍ୟବହୃତ ହୁଏ। ତେଣୁ ସେଇ ପାଣି ମାଠିଆଟି ଯେଉଁ ନେଇଥିଲା, ତାକୁ ବିଲି ପାଖରେ ଥୋଇଦେଇ ବଳାଗଣ୍ଠିଏ ପାଣିରେ ବସି ପଡ଼ିଥିଲା। ବଳାଗଣ୍ଠିଏ କହିଲେ ମାନେ ଏଡ଼ିର ଉପରକୁ, ତାକୁ କହନ୍ତି ବଳାଗଣ୍ଠି, ଯେଉଁଠି ପାଉଁଜି ପିନ୍ଧାଯାଏ, ସେଇ ବଳାଗଣ୍ଠିଏ ପାଣି ହେଇଥିଲା, ସେଇଠି ସେ ବସି ପଡ଼ିଥିଲା। ଆଉ ଖଟା ଚିଲି ଫଳର, ଚିଲି ଫଳ ହେଉଛି ମାନେ ସ୍ୱାଦରେ ଖଟା, କିନ୍ତୁ ସେଠି ସାବୁନ, ସେଇ ଫଳରୁ ସାବୁନ ଭଳିଆ ଫେଣ ବାହାରେ, ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। କିଏ କିଏ କେଉଁଥିରେ ମୁଣ୍ଡ ରଗଡ଼ୁଥିଲା, ବା ବିଲି କେଉଁ ଫଳରେ ମୁଣ୍ଡ ରଗଡ଼ୁଥିଲା, ପ୍ରଶ୍ନ ଆସିଲେ କ'ଣ ଲେଖିବା, ବିଲି ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା, ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା, ବେଳେବେଳେ ମୁଣ୍ଡକୁ ପାଣି ଭିତରେ ବୁଡ଼େଇ ଦେଉଥିଲା, ଆଉ ଦୁଇ ହାତରେ ବାଳକୁ ଆଉ ଜୋରରେ, କେଶକୁ ଆଉ ଜୋରରେ ମାନେ ମନ୍ଥୁଥିଲା, ମନ୍ଥି ମନ୍ଥିଲା ବେଳେ ପାଣି ଚବର ଚବର ଶବ୍ଦ କରୁଥିଲା। ସେତିକି ବେଳେ ଝୋଲାଶେକର ଢିପ ଉପରେ ଭାର କାଉଡ଼ି ବାହୁଙ୍ଗି ବୋହି କପାଳର ଝାଲ ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି, ତଳେ ତଳେ ଝୋଲା କୁଳେ କୁଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ଆଉ ସେଇ ସମୟରେ, ଏ ଯେଉଁ ସମୟରେ କି ଏମାନେ ଦୁଇ ଜଣ ମାନେ ଅପ୍ରତିଭ ଅବସ୍ଥାରେ ଅଛନ୍ତି, ସ୍ନାନ କରୁଛନ୍ତି, ସେହି ସମୟରେ ଝୋଲା ସେପାଖରେ ଢିପ ଉପରେ ଭାର କାଉଡ଼ି, ଭାର କାଉଡ଼ି କହିଲେ ସେଇ ଭାର ଧରିକିରି ବାହୁଙ୍ଗି ବୋହିକିରି କପାଳରୁ ଝାଳ ପୋଛି ପୋଛି ଚାଲିଗଲେ ଦୁଇ ଜଣ ପରଜା ସିଧା ଆଖି। ସେମାନେ ସିଧା ଆଖିରେ ଯାଉଛନ୍ତି, ଏ ପାଖକୁ କିମ୍ବା ସେ ପାଖକୁ ତାଙ୍କର ନଜର ନାହିଁ, ତଳେ ତଳେ ଝୋଲା କୁଳେ କୁଳେ, ଆଉ ତାର ଠିକ ତଳକୁ, ଏମାନେ ତ ଢିପ ଉପରେ ଯାଉଛନ୍ତି, ତାର ତଳେ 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 ଝୋଲାର ଠିକ କୁଳେ କୁଳେ ଉଣ୍ଡି ଉଣ୍ଡିକା ଖୋଜି ଖୋଜିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। କାନ୍ଧରେ ବନ୍ଧୁକ ପକାଇ ଜଣେ ଲୋକ ଏହି ସମୟରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ, ସେଇ ଯେଉଁ ଲୋକଟି ଏକର ସେକର ହେଉଥିଲା, କ'ଣ ପାଇଁ ହେଉଥିଲା, ହରଡ଼ ଚଢ଼େଇ ଖୋଜିବା ବାହାନାରେ ଏକର ସେକର ହେଉଥିଲା ଜଣେ ଲୋକ। ସେ ସଭ୍ୟ ଜଗତର ଲୋକ, ସେ ଏଇ ଜନଜାତି ଅନ୍ତର୍ଭୁକ୍ତ ନୁହେଁ, ସେ ହେଉଛି ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ତାର ବସ୍ତ୍ର ଅଲଗା ପ୍ରକାରର ଥିଲା। ଜଙ୍ଘିଆ କହିଲେ ଜଙ୍ଘ ପର୍ଯ୍ୟନ୍ତ ଯେଉଁ ପ୍ୟାଣ୍ଟ ହୁଏ, ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା, ଏଇ ଅଧା ଲଙ୍ଗୁଳି ଦେଶରେ, ଅଧା ଲଙ୍ଗୁଳି ଦେଶ ମାନେ ଏମାନେ ସମ୍ପୂର୍ଣ୍ଣ ବସ୍ତ୍ର ପରିଧାନ କରନ୍ତି ନାହିଁ। ଜନଜାତିମାନେ ମୁଁ କହିଛି ଲେଙ୍ଗୁଟି ପିନ୍ଧନ୍ତି, ମାନେ କୋପୁନି ଯାହାକୁ କୁହାଯାଏ, ତେଣୁ ଏହି ମାନେ ସ୍ଥାନକୁ ଲେଖକ ଅଧା ଲଙ୍ଗୁଳି ସ୍ଥାନ, ଅଧା ଲଙ୍ଗୁଳି ଦେଶ ବୋଲି କହିଛନ୍ତି। ସେ ଅଧିକାରୀ ହାକିମ, କାରଣ ସେ ବଣ ଗାରଡ଼ ବା ଜଙ୍ଗଲ ଜମାନ, ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି, ନିଘା କରିବା, ଧରପକଡ଼ କରିବା, ଗର୍ଜନ କରିବା। ଏଇ ଯେଉଁ
ଲୋକଟି ହରଡ଼ ଚଢ଼େଇ ଖୋଜିବା ବାହାନାରେ ଏକର ସେକର ହେଉଥିଲା ସେ ହେଉଛି ଜଙ୍ଗଲ ଅଧିକାରୀ ବା ହାକିମ। ଜଙ୍ଗଲ ଅଧିକାରୀ ବା ହାକିମ ମାନେ ସିକ୍ୟୁରିଟି, ଜଙ୍ଗଲ ସିକ୍ୟୁରିଟି ଗାର୍ଡ, ବଣ ଚପରାସୀ, ଜଙ୍ଗଲ ଚପରାସୀ, ଜଙ୍ଗଲ ଜମା ବା ବଣ ଗାରଡ଼, ଗାରଡ଼ କହିଲେ ଗାର୍ଡ, ସିକ୍ୟୁରିଟି ଗାର୍ଡ, ତାକୁ ଏଇଭଳି ଅପଭ୍ରଂଶ ଭାଷାରେ କୁହାଯାଇଛି। ଆଉ ତାର କାମ ହେଉଛି, ଏଇ ସିକ୍ୟୁରିଟି ଗାର୍ଡର, ଏଇ ଜଙ୍ଗଲ ଜମାନର କାମ ହେଉଛି ବଣକୁ ଜଗିବା, କିଏ ବଣ କାଟି ପକାଉଛି, ହାଣି ପକାଉଛି, ନିଘା କରିବା, ନିଘା କରିବା ନଜର ପକାଇବା, ରଖିବା, ନଜର ରଖିବା, ଧରପକଡ଼ କରିବା, ଆଉ ସମସ୍ତଙ୍କୁ ଯିଏ ଯିଏ ଜଙ୍ଗଲ ନଷ୍ଟ କରିବ ତାକୁ ଧରିବା, ଧରପକଡ଼ କରିବା, ଆଉ ଚିତ୍କାର କରିବା, ଗର୍ଜନ କରିବା, ଏହା ହେଉଛି ଏଇ ଜଙ୍ଗଲ ଚପରାସୀର ବା ସିକ୍ୟୁରିଟି ଗାର୍ଡର କାମ, ଜଙ୍ଗଲ ଜମାନର କାମ। ଜଙ୍ଗଲ ଜମାନର କାମ କ'ଣ ଭଲ ଭାବରେ ବୁଝିଲେ ପ୍ରଶ୍ନ ଆସିବ। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ପଡ଼ିଥିଲା, କମାନ କହିଲେ ଗସ୍ତ। ଆଜି ଜଙ୍ଗଲ ଜମାନକୁ ଯେଉଁଦିନ ଲେଖକ ବର୍ଣ୍ଣନା କରୁଛନ୍ତି, ଯେଉଁଦିନ କି ଜିଲିବିଲି ଗାଧୋଉଥିଲେ, ଅପ୍ରତିଭ ଅବସ୍ଥାରେ ଥିଲେ, ସେହି ସମୟରେ ଜଙ୍ଗଲ ଜମାନର ଗସ୍ତ ପଡ଼ିଥିଲା ଏହି ଅଞ୍ଚଳକୁ। ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ସେପାଖ ପାଣିକୁ ସେ ଏପାଖ ପାଣିକୁ ଚାହୁଁଥିଲା, ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର। ଗୋଟିଏ ଗଛକୁ ଖୋଜିବା ବାହାନାରେ ବା ହରଡ଼ ଚଢ଼େଇ ଖୋଜିବା ବାହାନାରେ କେତେବେଳୁ ସେ ପାଣି ଆଡ଼କୁ ତାର ନଜର ଥିଲା, ଯେଉଁଠିକି ଜିଲିବିଲି ଗାଧୋଉଥିଲେ, ଆଉ ତାକୁ ଦେଖି ପକାଇଲା ଜିଲି। ଦୁଇ ଭଉଣୀ କିଲିକାଲିଆ ହୋଇ ଉଠି ପଡ଼ିଲେ, ଦୁଇ ଭଉଣୀ ଯାକ ଚିତ୍କାର କରି ଉଠିଲେ ଆଉ ଉଠି ପଡ଼ିଲେ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇପଡ଼ିଲା, ଯେଉଁ କାଚୁଥିଲା ଲୁଗାଟି ଜିଲି ତାହା ବେଢ଼େଇ ହୋଇପଡ଼ିଲା, ମାନେ ଶରୀରରେ ଆବୃତ କରିନେଲା। ବିଲି ଭଉଣୀ ପଛଆଡ଼େ ଲୁଚି ଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼ାଇଲା ବରଗଛ ଶିଅକୁ। ତାପରେ ତାର ପଛ ପଟରେ ଲୁଚି ଗଲା ବିଲି, ଆଉ ପଛେଇ ପଛେଇକିରି ହାତ ବଢ଼େଇକିରି ବରଗଛ ଶିଅ ଅର୍ଥାତ୍ ତଳେ, ବରଗଛର ତଳେ ଯେଉଁଠି ତାର ନାଲି ଲୁଗାଖଣ୍ଡିକ ପବନରେ ଦୋହଲୁଥିଲା, ସେଇ ଲୁଗାଖଣ୍ଡିକୁ ଆଣିବା ପାଇଁ ଏବଂ ତାକୁ ମଧ୍ୟ ସେ ଗୁଡ଼େଇ ହେବା ପାଇଁ ସେଆଡ଼କୁ ହାତ ବଢ଼େଇଲା। ହସରେ ହସରେ ଝୋଲାରୁ ପାଣି ଛଡ଼େଇ ଉଠିଲା, ଜମାନ ହସି ହସି ଛପିଗଲା ବୁଧା ଆଢ଼ୁଆଳରେ। ଏ ଦୁଇ ଜଣଙ୍କର ଦୃଷ୍ଟି ଯେଭଳି ମାନେ ଯେତେବେଳେ ପଡ଼ିଗଲା ଏଇ ଜଙ୍ଗଲ ଜମାନ ଉପରେ, ତାପରେ ଏମାନେ ବି ଛଳ ଛଳେଇ ଗଲେ, ଝୋଲାରୁ ପାଣି ଛଳ ଛଳେଇ ଉଠିଲା, ଆଉ ଜମାନ ବି ହସି ହସି ଲୁଚିଗଲା ବୁଦା ଆଢ଼ୁଆଳରେ। ତେବେ ଆଜି ସେତିକି ଥାଉ, ଏହାର ଅବଶିଷ୍ଟାଂଶ ଆଉ ଗୋଟିଏ କ୍ଲାସ୍ରେ ମୁଁ ମାନେ ଆଉ ଗୋଟିଏ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ସାରିଦେବି। ତିନୋଟି ଭାଗରେ ଏଇ ମାନେ ପ୍ରବନ୍ଧଟିକୁ ଆମେ ଭାଗ କରିବା, ତିନୋଟି ଭାଗରେ ବିଭକ୍ତ କରିବା, ପାର୍ଟ ୱାନ୍, ପାର୍ଟ ଟୁ, ପାର୍ଟ ଥ୍ରୀ। ପାର୍ଟ ଟୁ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ, ପରବର୍ତ୍ତୀ ସମୟରେ ଯଦି ସମ୍ଭବ ହେବ, ବର୍ତ୍ତମାନ ବାଜିଛି 4ଟା ବାଜିଛି, ସନ୍ଧ୍ୟା 4ଟା ହେଇଛି, ଆଉ ଆଜି ରାତିରେ ବି ଯଦି ସମ୍ଭବ ହେବ ମୁଁ କରିଦେବି, ଭିଡ଼ିଓ ଛାଡ଼ିଦେବି। ତେବେ ଏତିକି ପର୍ଯ୍ୟନ୍ତ ଆପଣମାନେ ଯଦି ବୁଝିଥିବେ ତାହେଲେ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ, କମେଣ୍ଟ କରିବାକୁ ମୋତେ ଭୁଲିବେ ନାହିଁ। ଯଦି ବୁଝିପାରିନଥିବେ କି ବୁଝିଥିବେ କମେଣ୍ଟ ବକ୍ସରେ ଜଣେଇକିରି କହିଲେ ମୁଁ ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରିବି, ଆଉ ସେୟାର କରିବାକୁ ସାଙ୍ଗମାନଙ୍କ ଗହଣରେ ସେୟାର କରିବାକୁ ମୋତେ ଭୁଲିବେ ନାହିଁ। ସମସ୍ତଙ୍କୁ ସମସ୍ତେ ଉପକୃତ ହେବେ। ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ରହୁଛି, ପୁଣି ଶୀଘ୍ର ଏହାର ତୃତୀୟ ଭାଗ ନେଇ ମୁଁ ଭିଡ଼ିଓଟି କରିବି। ନମସ୍କାର।